ପୁରୀର ବର୍ଜ୍ୟ ଜଳର ହେବ ନିଷ୍କାସନ, ଏଥିପାଇଁ କଲିକତାରୁ ଆସିବ ସ୍ୱତନ୍ତ୍ର ମେସିନ୍। ଦୀର୍ଘ ଦିନ ହେବ ପୁରୀର ବର୍ଜ୍ୟ ଜଳ ନିଷ୍କାସନ ପାଇଁ ଯେଉଁ ନଳ ପକାଯାଇଥିଲା ତାହା ତ୍ରୁଟିପୂର୍ଣ୍ଣ ହୋଇ ରହିଛି, ଫଳରେ ଡ୍ରେନ୍ ସଫା କରି ହେଉନି। ତେଣୁ ଖୁବ୍ ଶୀଘ୍ର କଲିକତାରୁ ଏକ ଆଧୁନିକ ମେସିନ୍ ଅଣାଯାଇ ଡ୍ରେନ୍ ସଫେଇ କାମ ଆରମ୍ଭ ହେବ ବୋଲି ସ୍ଥିର କରାଯାଇଛି। ତେବେ ବର୍ଷା ପୂର୍ବରୁ ପୌର ସଂସ୍ଥା ଏହି ନଳାକୁ ଯଥାସାଧ୍ୟ ସଫେଇ କରିବା ସହ ଗୁଣ୍ଡିଚା ବିହାର ପାର୍କର ବିକାଶ କରାଯିବ ବୋଲି ସୂଚନାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।